ଶଙ୍ଖ ଶିବିର ଛାଡ଼ି ପଦ୍ମ ଶିବିରରେ ନେତାଙ୍କ ଗହଳି, ବିଜେପିରେ ବିଜେଡି ନେତାଙ୍କ ମିଶ୍ରଣ ଜାରି। ଚବିଶ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି, ବିଜେଡି ନେତାଙ୍କ ମିଶ୍ରଣ ବଢ଼ାଇବ କି ବିଜେପିର ଶକ୍ତି? ନିର୍ବାଚନ ପାଖେଇବା ସହ ବିଜେଡି ଛାଡ଼ି ବିଜେପି ମୁହାଁ ନେତା, ପ୍ରତିଦିନ ଏକାଧିକ ବିଧାୟକ, ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପଦ୍ମ ଶିବିରରେ ସାମିଲ ହେଉଛନ୍ତି। ଏହି କ୍ରମରେ ଆଜି ପଦ୍ମ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ତେଲୁଗୁଇ ବିଧାୟକ ପ୍ରେମାନନ୍ଦ ନାୟକ, ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ଭଦ୍ରକର ପୂର୍ବତନ କଂଗ୍ରେସ ବିଧାୟକ ନରେନ୍ ପଲେଇ। ପ୍ରଦେଶ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ତିନି ନେତା। ପ୍ରେମାନନ୍ଦ ନାୟକ ଗତ ବର୍ଷ ଅକ୍ଟୋବର 12 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। 2009 ଓ 2019ରେ ତେଲୁଗୁରୁ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରେମାନନ୍ଦ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ବି ଥିଲେ। ଗୋଷ୍ଠୀ କଦଳ ପାଇଁ ବିଜେଡି ଛାଡ଼ିଥିବା କହିଥିଲେ ପ୍ରେମାନନ୍ଦ। ସେହିପରି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଗତ ଉପନିର୍ବାଚନରେ ବିଜେଡି ଟିକେଟ ନ ମିଳିବାରୁ ବିଦ୍ରୋହୀ ପ୍ରାର୍ଥୀ ହୋଇଥିଲେ, ପରେ ବିଜେଡି ତାଙ୍କୁ ଦଳରୁ ବହିଷ୍କୃତ କରିଥିଲା। ଭଦ୍ରକର ପୂର୍ବତନ ବିଧାୟକ ନରେନ୍ ପଲେଇ 2004ରୁ 2009 ପର୍ଯ୍ୟନ୍ତ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ। 2019ରେ କଂଗ୍ରେସ ତାଙ୍କୁ ଟିକେଟ ନ ଦେବାରୁ ଅସନ୍ତୁଷ୍ଟ ଥିଲେ ନରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟିଏ ୱାର୍ଡ ରହିଛି ନେସନ ଫାର୍ଷ୍ଟ, ସେ ଗୋଟିଏ ଜିନିଷ ଆମମାନଙ୍କୁ ସଦାବେଳେ ଅନୁପ୍ରାଣିତ କରିଛି। ଆଜି ଏ ଦଳ ସହିତ ଯାହାର ସଦାବେଳେ ଭିଜନ ରହିଛି ଆଗାମୀ ଦିନରେ ଏ ଦେଶକୁ କେମିତି ଏକ ନମ୍ବର କରିବୁ, ଆଗକୁ ଆଗକୁ ଆହୁରି କେମିତି ଯିବ ଏ ଦେଶ, ଯେ ଓଡ଼ିଶାରେ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ଯେ ଡବଲ ଇଞ୍ଜିନ ସରକାର କରିବା ପାଇଁ ଆପଣମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପରେ ମୁଁ ଆଜ୍ଞା ଆଜି ଜଣେ ଗୁଣ୍ଡିଚି ମୂଷା ହିସାବରେ କାମ କରିବି। ମୁଁ ବିଶ୍ୱାସ ରଖିଲି ଭାରତୀୟ ଜନତା ପାର୍ଟି ସରକାର ଆସିଲେ ବା କେନ୍ଦ୍ରରେ ଆସିଲେ ବା ଡବଲ ଇଞ୍ଜିନ ସରକାର ହେଲେ ଭଦ୍ରକରେ ନିଶ୍ଚିତ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବ୍ୟାଙ୍କ ପ୍ରତିଷ୍ଠା ହେବ। ଏଇଥିପାଇଁ ମୁଁ ବିଜେପି ଦଳକୁ ଆକୃଷ୍ଟ ହୋଇଯାଇ ମିଶିଛି। ଏହି ଅବସରରେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଓଡ଼ିଶାରେ ଆଗକୁ ବିଜେପି ଆହୁରି ଶକ୍ତିଶାଳୀ ହେବ। ଓଡ଼ିଶାରେ ଜମାରୁ ଶାସନ ବ୍ୟବସ୍ଥା ନାହିଁ। ବିଜେପି ସରକାରକୁ ଆସିଲେ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଦିଆଯିବ, ଚିଟ୍ଫଣ୍ଡ ଟଙ୍କା ଲୋକ ଫେରି ପାଇବେ। ବିଜେପିର ମିଶ୍ରଣ ପର୍ବ ଓଡ଼ିଶା ରାଜନୀତିର ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି କହିଛନ୍ତି ମନମୋହନ। ଘୋଷଣା ସର୍ବସ୍ୱ ସରକାର ହେଇଛି, ଦାନା ରାନ୍ଧୁନି ବିଜୁ ଜନତା ଦଳ ଆଜି ନିରାଶ ହତାଶରେ ବିଜୁ ଜନତା ଦଳ ଅଛି। ଏ ସମୟରେ ଆମର କାର୍ଯ୍ୟକର୍ତ୍ତା ଯେଉଁ ସମୟରେ ଦଳରେ ଯୋଗ ଦେଉଛନ୍ତି, ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଓଡ଼ିଶା ରାଜନୀତିରେ ସମସ୍ତେ ଆମେ ମିଶିବା, କାମ କରିବା, ସହଯୋଗ କରିବା। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳର ନେତା ଓ ବିଧାୟକ ମିଶିବା ଦ୍ୱାରା ବିଜେପି ଶିବିରରେ ଉତ୍ସାହ ବଢ଼ାଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपणक आम भिड्टे भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।